ପିତୃପୁରୁଷଙ୍କ ଫଟୋ ଘରେ କେଉଁ ଜାଗାରେ ଲଗାଇଲେ ଧନ ବୃଦ୍ଧି ଓ କେଉଁ ସ୍ଥାନରେ ଲଗାଇଲେ କ୍ଷତି ହୋଇଥାଏ। ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଲିନା ଲାଇଫ୍ ଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତଙ୍କ ଘରେ ପିତୃପୁରୁଷଙ୍କ ଫଟୋ ରଖିଥାନ୍ତି। ଏପରି ମାନ୍ୟତା ରହିଛି କି ପିତୃପୁରୁଷଙ୍କର ଫଟୋ ଗୃହରେ ଲଗାଇବା ଦ୍ୱାରା ଏବଂ ପିତୃପୁରୁଷଙ୍କ ପ୍ରତି ସମ୍ମାନ ଭାବ ରଖିବା ଦ୍ୱାରା ଗୃହକୁ ଉନ୍ନତି ଆସିଥାଏ। ଧନ ସମ୍ପତ୍ତିରେ କେବେ ବି ଅଭାବ ହୋଇନଥାଏ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ସର୍ବଦା ଆମମାନଙ୍କ ଉପରେ ରହିଥାଏ। ଏହାଦ୍ୱାରା ଘରକୁ ଅନେକ ପ୍ରକାରର ଲାଭ ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯଦି ପିତୃପୁରୁଷଙ୍କର ଫଟୋ ଭୁଲ ଜାଗାରେ ଲଗାଯାଏ ତେବେ ଏହାର ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ତାହା ଗୃହର କେଉଁ ସ୍ଥାନରେ ପିତୃପୁରୁଷଙ୍କର ଫଟୋ ଲଗାଇବା ଶୁଭ ହୋଇଥାଏ ଏବଂ କେଉଁ ସ୍ଥାନରେ ଲଗାଇବା ଅଶୁଭ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା ହେଲା ଘରର ଠାକୁର ଘରେ କିମ୍ବା ଯେଉଁ ଜାଗାରେ ପୂଜା ପାଠ କରାଯାଇଛି ସେଠାରେ ପିତୃପୁରୁଷଙ୍କର ଫଟୋ ଆଦୌ ଲଗାନ୍ତୁ ନାହିଁ। ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ରଖିବା ଅଶୁଭ ମନାଯାଇଥାଏ। ଏହାର ନକାରାତ୍ମକ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଥାଏ। ଏହାର ଫଳ ସର୍ବଦା ଅଶୁଭ ହୋଇଥାଏ। ଯଦି ଆପଣଙ୍କର ଘରେ ପୂଜା ପାଠ କି ଯେଉଁ ଜାଗାରେ ହେଉଥାଏ, ଯେପରିକି ଘରର ଈଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣ ହୋଇଥାଏ, ଏହି ସ୍ଥାନରେ ଠାକୁର ଘର ରଖିବା ସବୁଠାରୁ ଶୁଭ ବିଚାର କରାଯାଏ। ଯଦି ଉତ୍ତର ପୂର୍ବ କୋଣରେ ଆପଣଙ୍କର ପୂଜା ସ୍ଥାନ ରହୁଛି ତ ଆପଣଙ୍କର ପିତୃପୁରୁଷଙ୍କର ଫଟୋକୁ ଘରର ପୂର୍ବ ଦିଗରେ ଲଗାନ୍ତୁ। ଯଦି ପୂଜା ପାଠର ସ୍ଥାନ ପୂର୍ବ ଦିଗରେ ରହିଅଛି ତେବେ ଆପଣ ପିତୃପୁରୁଷଙ୍କ ଫଟୋ ଈଶାନ୍ୟ କୋଣରେ ଲଗାଇବା ଉଚିତ। ଠାକୁର ଘର ଓଲଟା ଦିଗରେ ହିଁ ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ। ଘରର ଉତ୍ତର ଦିଗରେ ବା ଆପଣଙ୍କର ଯେଉଁ ଘରର ଶୟନ କକ୍ଷ କରୁଛନ୍ତି ସେ ଘରର ଉତ୍ତର କାନ୍ଥରେ ଯଦି ଆପଣ ପିତୃପୁରୁଷଙ୍କ ଫଟୋକୁ ଲଗାଇଥାନ୍ତି ତେବେ ଏହା ବହୁତ ଅଶୁଭ ଫଳଦାୟକ ହୋଇଥାଏ। ସବୁଠାରୁ ଉତ୍ତମ ଏହା ଅଟେ କି ଆପଣ ଘରର ଉତ୍ତର ଦିଗରେ ଥିବା ଯେଉଁ ଦିଗରେ ଆପଣ ଶୋଉଛନ୍ତି ସେହି ଘରର ଉତ୍ତର କାନ୍ଥରେ ପିତୃପୁରୁଷଙ୍କର ଫଟୋ ଲଗାନ୍ତୁ। ଘରର ଦକ୍ଷିଣ ପଶ୍ଚିମ କୋଣରେ ପିତୃପୁରୁଷଙ୍କର ଫଟୋ କେବେ ବି ଲଗାଇବେ ନାହିଁ। ଯଦି ଆପଣ ଘରର ଦକ୍ଷିଣ ପଶ୍ଚିମ ଦିଗରେ ପିତୃପୁରୁଷଙ୍କ ଫଟୋକୁ ଲଗାଇବେ ତେବେ ଆପଣଙ୍କ ଘରର ଉନ୍ନତି ଅଟକି ଯାଇଥାଏ। ଏହାର ଅବଶ୍ୟ ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଘର ପାଇଁ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ଯଦି ଘରର ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କର ଫଟୋ ଲଗାଇବେ ତେବେ ଏହାଦ୍ୱାରା ଘରେ ଧନ ସମ୍ପତ୍ତିର ହାନି ହୋଇଥାଏ। ଘରର ବ୍ରହ୍ମସ୍ଥାନ ଅର୍ଥାତ୍ ଘରର ମଝି ସ୍ଥାନରେ ପିତୃପୁରୁଷଙ୍କ ଫଟୋ ଭୁଲରେ ବି ଲଗାଇବେ ନାହିଁ। ଏହି ସ୍ଥାନରେ ପିତୃପୁରୁଷଙ୍କ ଫଟୋକୁ ଲଗାଇଲେ ସେହି ଘରେ ରହୁଥିବା ବ୍ୟକ୍ତିମାନଙ୍କର ମାନ ସମ୍ମାନରେ ହାନି ଘଟିଥାଏ। ସେମାନଙ୍କୁ କୌଣସି ସ୍ଥାନରେ ସମ୍ମାନ ମିଳିନଥାଏ, ସେମାନଙ୍କର ନିନ୍ଦା ଏବଂ ମାନହାନି ହୋଇଥାଏ। ସେଥିପାଇଁ ଘରର ବ୍ରହ୍ମସ୍ଥାନ ବା ମଝାମଝିରେ ପିତୃପୁରୁଷଙ୍କର ଫଟୋ ଆଦୌ ଲଗାଇବେ ନାହିଁ। ତେବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ କି ଏପରି କେଉଁ ସ୍ଥାନରେ ପିତୃପୁରୁଷଙ୍କର ଫଟୋ ଲଗାଇବା ସର୍ବଦା ଉଚିତ ହୋଇଥାଏ। ତେବେ ଜାଣି ନିଅନ୍ତୁ କି ଘରର ଉତ୍ତର ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ସବୁଠାରୁ ଉତ୍ତମ ହୋଇଥାଏ। ଯେଉଁଠାରେ ଆପଣ ଶୟନ କରୁଛନ୍ତି ସେହି ଘରର ଉତ୍ତର କାନ୍ଥରେ ପିତୃପୁରୁଷଙ୍କର ଫଟୋ ଲଗାଇବା ସବୁଠାରୁ ଉତ୍ତମ ଅଟେ। ଯଦି କୌଣସି କାରଣରୁ ଏହି ଦୁଇ ଜାଗାରେ ଆପଣଙ୍କ ଫଟୋ ଲଗାଇବା ପାରୁନାହାନ୍ତି ତେବେ ଆପଣ ଗୋଟିଏ କାମ କରନ୍ତୁ। ଆପଣ ଆପଣଙ୍କ ଘରର ଠାକୁର ଘର ଯଦି ଉତ୍ତର ପୂର୍ବ କୋଣରେ ରହିଅଛି ତ ପିତୃପୁରୁଷଙ୍କର ଫଟୋକୁ ପୂର୍ବ ଦିଗକୁ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଯଦି ଆପଣଙ୍କର ଠାକୁର ଘର ପୂର୍ବ ଦିଗରେ ରହିଛି ତ ପିତୃପୁରୁଷଙ୍କ ଫଟୋକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହା ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ସାବଧାନ, ମୃତ ବ୍ୟକ୍ତିଙ୍କ ଫଟୋ ସହିତ ଜୀବିତ ଲୋକଙ୍କର ଫଟୋ କେବେ ହେଲେ ଟାଙ୍ଗନ୍ତୁ ନାହିଁ। ଏହାଦ୍ୱାରା ଜୀବିତ ଲୋକଙ୍କ ଉପରେ ଭୟଙ୍କର ବିପଦ ମାଡ଼ି ଆସେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି ତେବେ ଏହିଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନଟିକୁ
क्लिक कर दियंतु। जय जगन्नाथ।